କଥା ଦେଇ କଥା ରଖିଲେ କେନ୍ଦ୍ରମନ୍ତ୍ରୀ। କରୋନା ମୁକାବିଲା ପାଇଁ ରାଉରକେଲାକୁ ମିଳିଲା ବଳ। ସାରା ଦେଶ ମାନିବ ରାଉରକେଲା ଓ ସୁନ୍ଦରଗଡ଼ ମଡେଲ। ଆଇଜିଏଚ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ ହେଲା କୋଭିଡ୍ ହସ୍ପିଟାଲ। 100ଟି ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ର ଲୋକାର୍ପଣ। ଭର୍ଚୁଆଲରେ ଏହାର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ମାର୍ଚ୍ଚରେ ଏହି ସୁପର ସ୍ପେଶିଆଲିଟି ହସ୍ପିଟାଲକୁ ରାଷ୍ଟ୍ରୀୟ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ ରାଷ୍ଟ୍ରପତି। ସେଲ୍ ରାଉରକେଲା ଇସ୍ପାତ କାରଖାନାର ଇସ୍ପାତ ପୋଷ୍ଟ ଗ୍ରାଜୁଏଟ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ସୁପର ସ୍ପେଶିଆଲିଟି ଏବେ କୋଭିଡ୍ ମୁକାବିଲାରେ ବଡ଼ ଭୂମିକା ନେବ। ରୋଗୀଙ୍କୁ ଯୋଗାଇ ଦିଆଯିବ ଅତ୍ୟାଧୁନିକ ସେବା। ସୁନ୍ଦରଗଡ଼ରେ ମଧ୍ୟ ଏମ୍ସିଏଲ୍ ଓ ଏନ୍ଟିପିସି 100 ଭେଣ୍ଟିଲେଟର ଥିବା ଆଉ ଏକ ହସ୍ପିଟାଲ କରିବାକୁ ଯାଉଛି। ଆଜି ରାଉରକେଲା ପ୍ରତିଦିନ ଦେଶକୁ ପ୍ରାୟ 400 ମେଟ୍ରିକ ଟନ୍ ଅମ୍ଳଜାନ ଯୋଗାଉଛି। କେଉଁଝର ଜିଲ୍ଲାର ବଡ଼ବିଲ୍ ବଲାଣୀ ଅଞ୍ଚଳରେ ଯୋଉଠି ସେଲ୍ର ବହୁତ ବଡ କାମ ଅଛି, ସେଇଠି ବି 100 ବେଡ୍ର ହସ୍ପିଟାଲ ନିଜ ଖର୍ଚ୍ଚରେ ନିଜ ଡକ୍ଟର ବ୍ୟବସ୍ଥାରେ କର୍ପୋରେଟ ଆସୋସିଏସନ ମାଧ୍ୟମରେ ସେଲ୍ ଦାୟିତ୍ୱ ନେବ। ସେଲ୍ ଟେଷ୍ଟିଂରେ ଗତଥର କରୋନା ପ୍ରଭାବ ବେଳେ 500 ଟେଷ୍ଟିଂ କାପାସିଟିର ମେସିନ ସେଲ୍ରେ ଲାଗିଛି। ମତେ ସୂଚନା ଦିଆଗଲା ଏଇଠି ଏବେ 100,000 ଟେଷ୍ଟିଂର ବ୍ୟବସ୍ଥା ଏଠି ଆଗାମୀ ଦିନରେ ହବା ପାଇଁ ଯାଉଛି। ସାରା ଦେଶରେ ଆଜି ପର୍ଯ୍ୟନ୍ତ 10 କୋଟି ଟିକା ଦିଆ ସରିଛି। ବର୍ତ୍ତମାନ ପ୍ରତିମାସରେ 8 କୋଟି ଟିକା ନିର୍ମାଣ ହେଉଛି। ଆଗକୁ ଏହି ସଂଖ୍ୟା 25ରୁ 40 କୋଟିରେ ପହଞ୍ଚିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଆଗଧାଡ଼ିର ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିବାରୁ ଆଜି ସେମାନେ ଦେଶକୁ ସମ୍ଭାଳୁଛନ୍ତି। ରାଜ୍ୟକୁ ବର୍ତ୍ତମାନ ସୁଦ୍ଧା 67,57,660 ଭ୍ୟାକ୍ସିନ୍ ପହଞ୍ଚିଛି। ଜନସଂଖ୍ୟା ଆଧାରରେ ଓଡ଼ିଶାକୁ 4.16% ଟିକା ଆସିଛି, ଯାହା ଆମ ଜନସଂଖ୍ୟାଠୁ 1% ଅଧିକ। ସେହିପରି କର୍ପୋରେଟ ହାଉସ 25% ଟିକା ବଜାର ଦରରେ କିଣିବେ। 1+1 ଆଧାରରେ ସେମାନେ ନିଜ କର୍ମଚାରୀଙ୍କ ସହ ସେମାନଙ୍କ ପରିବାରକୁ ଟିକା ଦେବାର ବ୍ୟବସ୍ଥା କରିବେ। ଆଇଜିଏଚ୍ରେ ପୂର୍ବରୁ 128 ବେଡ୍ କୋଭିଡ୍ ହସ୍ପିଟାଲ ଭାବେ କାମ କରୁଥିଲା ଆଇଜିଏଚ୍ ଡକ୍ଟରମାନଙ୍କ ଦ୍ୱାରା। ତା ଭିତରେ 19 ଭେଣ୍ଟିଲେଟର ଥିଲା। ସେକ୍ଟର 5ରେ ଅକ୍ସିଜେନ୍ ସିଲିଣ୍ଡର ସହ ଅକ୍ସିଜେନ୍ ବାଲା ବେଡ୍ 108 ସେଲ୍ ବି ବନେଇଥିଲା। ଆଜି ସୁପର ସ୍ପେଶାଲିଟି ହସ୍ପିଟାଲରେ 200 ବେଡ୍ ଅକ୍ସିଜେନ୍ ବାଲା, ତା ଭିତରୁ 100ରୁ ଅଧିକ ଭେଣ୍ଟିଲେଟର ୟାନି ଆଇସିୟୁ ଏକ ପ୍ରକାର। ସେଲ୍ ଆଉ ରାଜ୍ୟ ସରକାର ଉଭୟଙ୍କର, ମୁଁ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି, ଏଠି ଡକ୍ଟର ବି ରାଜ୍ୟ ସରକାର ଉପଲବ୍ଧ କରାଇଛନ୍ତି। ଏ ପୁରା ବ୍ୟବସ୍ଥାକୁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଅର୍ପଣ କରୁଛୁ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏବଂ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ପ୍ରମୁଖ ସାମିଲ ହୋଇ ନିଜର ମତ ରଖିଛନ୍ତି। ମୁଁ ଏକ ବାର ଫିର ଆଜ କି ସେ ଶୁଭ ଅବସର ପର ଜୋ ହମନେ ଇଏ ଜୋ 60 ବେଡ୍ କା ବିତ୍ ଲିଟର ଇସ କାମ କୋ ପୁରା କର ରହେ ଔର ମୁଝେ ଲଗତା ହୈ କି ଅକ୍ସିଜନ ଯୁକ୍ତ ये जो सुविधा प्रदान कर रहे हैं, और ये अपेक्षा थी उस समय जब हमने प्रारंभ किया, इसलिए मैंने कहा कि भारत के राष्ट्रपति जी जब इसको शुरू किए थे उस समय लग रहा था कि इन सारी चीजों को हम कैसे पूरा कर पाएंगे। आई एम कॉन्फिडेंट दैट द अपग्रेड ऑफ कोविड आईसीयू फैसिलिटी मैनेज्ड अलोंग विद द स्टेट विल गो लॉन्ग वे टू सेविंग मेनी लाइव्स इन द आवर रीजन एंड पर्टिकुलरली इन द वेस्टर्न ओडिशा। एज यू नो ओडिशा हैज awarded by UN as a model of state for management of natural disaster and climate. I am confident we all will pass through this storm once again successfully with the cooperation and support from the central government. OCL ne bhi agree kiya hai ki wo kuch hospital bana ke dega college ko, to is type ka bahut sare organization jo hai yahan wo log kar raha hai, collector mahoday bhi sunte honge, isko aur thoda encourage karna chahiye aur unko thoda facility ऑक्सीजन का फैसिलिटी ऑक्सीमीटर का फैसिलिटी ये सब देना चाहिए। पीपी किट बहुत ज़्यादा जरूरी नहीं, मैं अपने और से 1000 पीपी किट और 200 ऑक्सीमीटर और आपका 500 आपका ये थर्मामीटर और थर्मल गन ये सब मैंने अपने और से अपना कुछ रिक्वेस्ट करके पर्सनली कर रहा हूँ, बाकी सब भी करें। इसमें हम किसी को क्रिटिसाइज नहीं करना चाहते हैं,
केंद्र सरकार राज्य सरकार दोनों मिल के काम कर रहे हैं, इसे ही आगे बढ़े। आगो को सुंदरगढ़ और राउरकेला मॉडल पूरा देश मानिबो। राउरकेला रे उद्यमी युवक गुरिंदर सिंह लोगों को खाद्य और सिलिंडर जोगाउछंती। प्रतिटि स्थान रे तांको भली अनेक गुरिंदर लढ़ी जारी रखिछंती। भय और भ्रांत धारणा कारण टेस्टिंग बढ़ावा को जनजागरण आवश्यकता रही धर्मेन्द्र प्रधान। ब्यूरो रिपोर्ट अर्गस न्यूज। पूरा व्यवस्था को हमें जिला प्रशासन पाखरे अर्पण करूछु।